ନମସ୍କାର, ଓଡ଼ିଶା ଟିଭି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଇପିଏଫ୍ ନିୟମକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସରକାର ଅଚାନକ ବଦଳାଇଲେ ଇପିଏଫ୍ ନିୟମ। ତେବେ ସରକାର କାହିଁକି ବଦଳାଇଲେ ଇପିଏଫ୍ ନିୟମ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଏବେ ଚ୍ୟାନେଲକୁ ପ୍ରଥମେ ନୂଆ ଦେଖୁଥିବେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନ କରି ଖବର ଉପରେ ନଜର ପକାଇବା। ତେବେ ସୂଚନା ଅନୁଯାୟୀ, ସରକାର ଅଚାନକ ବଦଳାଇଲେ ଇପିଏଫ୍ଓ ନିୟମ। ଇପିଏଫ୍ଓ ନିୟମକୁ ପରିବର୍ତ୍ତନ ଆଣିଲେ ସରକାର। ଟଙ୍କା ଉଠାଇବା ପାଇଁ କ'ଣ କରିବାକୁ ପଡ଼ିବ ଜାଣନ୍ତୁ। ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ବର୍ତ୍ତମାନ ସହଜ ହେବାକୁ ଯାଉଛି। ବର୍ତ୍ତମାନ ଯେପରି ଆପଣ ବ୍ୟାଙ୍କ ଏଟିଏମ୍ର ବ୍ୟବହାର କରୁଛନ୍ତି, ସମାନ ଢଙ୍ଗରେ ଏଟିଏମ୍ ମାଧ୍ୟମରେ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ସକ୍ଷମ ହେବେ। କୁହାଯାଇଛି ଯେ ଇପିଏଫ୍ ବର୍ତ୍ତମାନ ବ୍ୟାଙ୍କିଂ ସିଷ୍ଟମରେ ଉନ୍ନତି ଆଣୁଛି। ଆସନ୍ତା ବର୍ଷରୁ ଏହି ସୁବିଧା ଉପଲବ୍ଧ ହେବ। ବର୍ତ୍ତମାନ ଇପିଏଫ୍ର ଏହି ଏଟିଏମ୍ ସେବା କିପରି କାର୍ଯ୍ୟ କରିବ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ସର୍ବପ୍ରଥମେ ଚାଲନ୍ତୁ ଆରମ୍ଭ କରିବା, ଇପିଏଫ୍ର ଏଟିଏମ୍ ସେବାର ବିଶେଷ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ଏହାର ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ କ'ଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସିଷ୍ଟମ ମଧ୍ୟ ବ୍ୟାଙ୍କର ଏଟିଏମ୍ ଭଳି କାମ କରିବ। ଏହାର ଅର୍ଥ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣ ଏହି ସୁବିଧା ବ୍ୟବହାର କରିବାକୁ ସମର୍ଥ ହେବେ ନାହିଁ। ବାସ୍ତବରେ ପିଏଫ୍ ଆକାଉଣ୍ଟ ବ୍ୟାଙ୍କ ସହିତ ସଂଯୁକ୍ତ ହୋଇସାରିଛି। ପ୍ରତ୍ୟାହାର ସୀମା ସମୁଦାୟ ଜମା ରାଶିର ମାତ୍ର 50% ସ୍ଥିର ହୋଇପାରେ। ଆପଣ ପିଏଫ୍ ଆକାଉଣ୍ଟରେ ଆପଣଙ୍କର ବାଲାନ୍ସର ମାତ୍ର 50% ପ୍ରତ୍ୟାହାର କରିପାରିବେ। ଆସନ୍ତା ବର୍ଷ ଜାନୁଆରୀରୁ ଜୁନ୍ ମଧ୍ୟରେ ଏହି ସୁବିଧା ଉପଲବ୍ଧ ହେବାର ସମ୍ଭାବନା ଅଛି। ଇପିଏଫ୍ର ନବୀକରଣ ହେଉଛି 2.1। ଏହି ଅପଗ୍ରେଡ୍ ସିଷ୍ଟମ 2.1 ଆସନ୍ତା ବର୍ଷ ଜାନୁଆରୀରୁ ଏହା କାର୍ଯ୍ୟକାରୀ ହେବ। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଏହି ସୂଚନା ଦିଆଯାଇଛି। କିନ୍ତୁ ଇପିଏଫ୍ ଏଟିଏମ୍ର ସେବାର ଏହି ସୁବିଧା ବିଷୟରେ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। କିନ୍ତୁ ଏହା ସହ ଜଡ଼ିତ ଖବରରେ କୁହାଯାଇଛି ଯେ ଏହି ସୁବିଧା ଜାନୁଆରୀରୁ ଜୁନ୍ ମଧ୍ୟରେ ଉପଲବ୍ଧ ହୋଇପାରେ। ଇପିଏଫ୍ର 7 କୋଟି ସଦସ୍ୟଙ୍କ ପାଇଁ ଏହା ଅତ୍ୟନ୍ତ ସୁବିଧାଜନକ ହେବ। ଯଦି କୌଣସି କର୍ମଚାରୀ କୌଣସି ସ୍ଥାନରେ ସର୍ଭିସ କରନ୍ତି ଓ କୌଣସି କାରଣରୁ ଏହା ଚାକିରି ଛାଡ଼ୁଛନ୍ତି, ତେବେ ସେହି କ୍ଷେତ୍ରରେ ଯଦି ସେ ଏକ ମାସ ପାଇଁ ବେକାର ଅଛନ୍ତି, ତେବେ ତାଙ୍କୁ 75% ପିଏଫ୍ ପ୍ରତ୍ୟାହାର କରିବାକୁ ଅନୁମତି ଦିଆଯିବ। ଏହା ବ୍ୟତୀତ ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତିରେ ଆପଣ ପ୍ରତ୍ୟାହାର କରିପାରିବେ। ଯଦି ଆପଣ ପିଏଫ୍ ଆକାଉଣ୍ଟରୁ ଘର କିଣିବାକୁ ଯାଉଛନ୍ତି, ତେବେ ସେହି କ୍ଷେତ୍ରରେ ଆପଣ ରାଶି ପ୍ରତ୍ୟାହାର କରିପାରିବେ। ବିବାହ କରିବାକୁ ଯାଉଥିଲେ ଆପଣ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏହା ବ୍ୟତୀତ ଆପଣ ଭାଇ, ଭଉଣୀ କିମ୍ବା ପିଲାମାନଙ୍କର ବିବାହ ପାଇଁ ପିଏଫ୍ ଆକାଉଣ୍ଟରୁ ଟଙ୍କା ମଧ୍ୟ ଉଠାଇ ପାରିବେ। ଏହା ଥିଲା ସରକାରଙ୍କର ଇପିଏଫ୍ର ନୂଆ ନିୟମ। ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଅଲ୍ ଉପରେ କ୍ଲିକ୍ କରିବେ, ଆପଣମାନେ ସବୁବେଳେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିପାରିବେ। Bureau report, Odisha TV.